ଗୋଲାପ ବଣର ରାଣୀ ଗୋଲାପ ତୁ, ମୁଁ ତୋ ଭୁଅଁର ରାଜା। ଗୋଲାପ ବଣର ରାଣୀ ଗୋଲାପ ତୁ, ମୁଁ ତୋ ଭୁଅଁର ରାଜା। ମନ ମନ୍ଦିରେ ହୃଦୟ ଫାଙ୍କରେ, କରେ ମୁଁ ତୁମର ପୂଜା, କରେ ମୁଁ ତୁମର ପୂଜା। ତୋ ଭଲ ପାଇବା ମୋ ଜୀବନରେ ଫୁଟାଇଲା ପ୍ରେମ ଫୁଲ। ତୋ ଭଲ ପାଇବା ମୋ ଜୀବନରେ ଫୁଟାଇଲା ପ୍ରେମ ଫୁଲ। ସେଇ ଫୁଲକୁ ଆଜି ଜଗୁଆଲି ସାଜି, ପାଉଛି ତୋତେ ମୁଁ ଭଲ, ପାଉଛି ତୋତେ ମୁଁ ଭଲ। ସମୁଦ୍ର ଭିତରେ ପାଣି ନଥିଲା ତ ମାଛ ଧରୁଥିଲ କାହିଁକି? ସମୁଦ୍ର ଭିତରେ ପାଣି ନଥିଲା ତ ମାଛ ଧରୁଥିଲ କାହିଁକି? ତୁମ ଭିତରେ ହୃଦୟ ନଥିଲା ତ ଭଲ ପାଉଥିଲ କାହିଁକି? ଭଲ ପାଉଥିଲ କାହିଁକି? ରାଜା ପୂଜା ପାଏ ଅଗଣା ରାଇଜେ, ବିଦେଶୀ ପୂଜିତ ଜ୍ଞାନୀ। ରାଜା ପୂଜା ପାଏ ଅଗଣା ରାଇଜେ, ବିଦେଶୀ ପୂଜିତ ଜ୍ଞାନୀ। ଆଉ କେ ବୁଝିବ ପ୍ରେମିକର ମନ, ପ୍ରେମିକା ନଥିଲେ ଜାଣି।